ଆଜି ଭୁବନେଶ୍ୱରରେ ଅନନ୍ତ ବିହାରରେ ମୁଁ ଆଦରଣୀୟ ଅଶୋକ ପ୍ରଧାନଙ୍କ ଘରକୁ ଆସିଥିଲି ଚା ପିଇବା ପାଇଁ। 2018ରେ ଭୁବନେଶ୍ୱରର ସହରରେ ଗୋଟିଏ ଅତ୍ୟାଧୁନିକ ସେବା ଗେଲ୍ ତରଫରୁ ଆରମ୍ଭ କରାଯାଇଥିଲା। ଘରେ ଘରେ ପିଇବା ପାଣି ଭଳିଆ ଗ୍ୟାସ୍ ବି ପହଞ୍ଚୁ। ଦେଶର ଅନ୍ୟ ବଡ଼ ବଡ଼ ସହରମାନଙ୍କ ଭଳିଆ ଆମ ଭୁବନେଶ୍ୱରରେ ବି ଆସୁ। ୟାର କଳ୍ପନା 2018 ଅକ୍ଟୋବର ମାସରେ ଆରମ୍ଭ କରାଯାଇଥିଲା। ଆଜି ଯେତେବେଳେ ଧର୍ମବିହାରର ଗ୍ୟାସ୍ ଚାଳିତ ଶ୍ମଶାନ ଘରର ଲୋକାର୍ପଣ ଅବସରରେ ମୁଁ ଗେଲ୍ର ବନ୍ଧୁମାନଙ୍କୁ କହିଲି ଯେ କାମ ଘରେ ଘରେ ପାଇପ୍ଲାଇନ୍ କେମିତି କାମ ଚାଲିଛି, ସେମାନେ କହିଲେ ଆପଣ ଆଜି ନିଜେ ଆସିକି ଦେଖିକି ଚାଲନ୍ତୁ। ଅଚାନକ ଆମେ ଏଠି ଶୁଣିଲୁ ଏ ଅନନ୍ତ ବିହାର ଅଞ୍ଚଳରେ ଅଶୋକ ବାବୁଙ୍କ ଘରକୁ ଆମେ ଆସିଥିଲୁ ଚା ପିଇବା ପାଇଁ। ତାଙ୍କ ଘରେ ଏବେ 15 ଦିନ ହେଲା PNG କନେକ୍ସନ୍ ଲାଗିଛି। PNG କନେକ୍ସନ୍ ମାନେ ଇଏ ଅନ୍ୟ ଇନ୍ଧନଠୁ ଢେର ମାତ୍ରାରେ ଶସ୍ତା, ଇଏ ସୁବିଧାଜନକ, ଇଜ୍ ଅଫ୍ ଲିଭିଂରେ ଗୋଟେ ବଡ଼ ଉଦାହରଣ। କୌଣସି ବୁକିଂର ଝାମେଲା ନାହିଁ, LPG ଭଳିଆ ଘରେ ଡେଲିଭରି ବେଳେ ଆପଣଙ୍କୁ ରହିବା ଦରକାର ନ ଦରକାର ଏ ପ୍ରକାର ବି କୌଣସି ବାଧ୍ୟବାଧକତା ନାହିଁ। ଇଲେକ୍ଟ୍ରିକ୍ ପିଇବା ପାଣି ଭଳିଆ ଇଏ ବି ଏକ କମନ୍ ଫେସିଲିଟି ମେକାନିଜିମ୍ ମାଧ୍ୟମରେ ଆସିବ। ଘରେ ମୁଁ ଅଶୋକ ବାବୁ ତାଙ୍କ ଧର୍ମପତ୍ନୀଙ୍କ ସାଙ୍ଗରେ କଥା ବି ହେଲି, ବହୁତ ଭଲ ଅନୁଭବ ତାଙ୍କର ଅଛି। ସେ ସହରରେ ଅନ୍ୟ ସହରରେ ସବୁ ଥିବାବେଳେ ଏସବୁ ଆଧୁନିକ ବ୍ୟବସ୍ଥାକୁ ସେମାନେ ୟୁଜ୍ ଟୁ ଅଛନ୍ତି, ତେଣୁ ତାଙ୍କୁ ଏଇଠି ଭୁବନେଶ୍ୱରରେ ବି ତାଙ୍କୁ ଏ ପ୍ରକାର ସୁବିଧା ଉପଲବ୍ଧ ଗେଲ୍ କରାଇଛି। ଗେଲ୍କୁ ବି ବହୁତ ଧନ୍ୟବାଦ। ମୁଁ ଗେଲ୍ ବନ୍ଧୁମାନଙ୍କୁ କହିଛି, ସେମାନେ ମଧ୍ୟ ବହୁତ କହୁଥିଲେ କଟକ ଭୁବନେଶ୍ୱରକୁ ମିଶାଇଲେ 50,000 ହାଉସ୍ ହୋଲ୍ଡ କନେକ୍ସନ୍ ଲାଗିସାରିଲେଣି। ଭିତରେ ଜଗଦୀଶପୁର ହଲଦିଆ ଧାମରା ପାଇପ୍ଲାଇନ୍ କାମ ବି ଶେଷ ହୋଇଛି, ନେଚୁରାଲ୍ ଫ୍ଲୋ ହେଉଛି। ଇଏ କାମ ଭାରତ ସରକାରଙ୍କ ଏକ ମହତ୍ୱକାଂକ୍ଷୀ କାମ। ଓଡ଼ିଶାରେ ନାଗରିକ ସୁବିଧା ପାଇଁ ଅଧା ଜିଲ୍ଲାଗୁଡ଼ିକରେ ପାଇପ୍ ଯୋଗେ ଗ୍ୟାସ୍ର ବ୍ୟବସ୍ଥା କରାଯାଇଛି। ଏଗୁଡ଼ିକ ହେଲେ ଆମ ଓଡ଼ିଶା ବି ଏକ ଅତ୍ୟାଧୁନିକ ଅଞ୍ଚଳ ଭାବେ ପରିଚିତ ହେବ।